Hi friends, good morning. Welcome to my blog. ସକାଳୁ ଉଠିକି ବାସ୍ ଜଷ୍ଟ ଏବେ ଉଠିଲି। ଦେଖନ୍ତୁ ସବୁ ଯେମିତି ସେମିତି ପଡ଼ିଛି। କ'ଣ କରିବା, ଯିବା ବ୍ରସ୍ କରିବା, ଟିଫିନ୍ ଖାଇବା। ଚାଲନ୍ତୁ ବ୍ରସ୍ କରିବା। ବ୍ୟାକ୍ ସାଇଡ଼୍ ଅଛି, ବ୍ୟାଗ୍କୁ କାଢ଼ିକି ଯିବା ବ୍ରସ୍ କରିବା, ତାପରେ ଆସିବା। କ'ଣ ଦେଖିବ, ବ୍ରସ୍ କରି ଆସୁଛି, ମିଶିବା ଆପଣ। ଓକେ, ଚାଲ ବ୍ରସ୍ ରେଡ଼ି ହେଇଯାଇଛି। ଚାଲ ଯିବା ବ୍ରସ୍ କରିବା, ଆସିବା ଦେଖିବା। ସେପଟେ ଆମର ଅଛି ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ବାଥରୁମ୍ ଅଛି। ଚାଲ ଯିବା। चला ब्रश कला देखो जस्ट ब्रश कर आसिले रूम देख बंधा हो पड़ी। झाड़ू मारा झाड़ू मारिया पर टिफिन कर टिफिन भी आनी अच्छी रुटी तरकारी टिफिन अच्छी टिफिन कर फास्ट झाड़ू माता रूम टा सफा करदा तापर टिफिन खावा ओके। झाड़ू मारी देखा जस्ट टिफिन खाई बसली तो गाधेबा गाधेला जावा कैंटीन को जावा खाइबा। आज कैंटीन देखेबी तब गाधेबा आगे देखा कौन सफा करुच ना ना जदि बाथरूम लैट्रिन सब सफा कर तो टे गाधेबा कहीं सफा कर पानी आसुनी पानी प्रोब्लेम रोचे तो सी सफा कर सारापर जावा गाधेबा गाधेला खावाई गला बेले मुझे तुमको कैंटीन देखेबी। चलते टे बसवा मोबाइल देखा तापर जावा गाधेबा को टाइम हेले गाधेला जावा से भाई रूम को जावा रूम को गला से खाया बाहर ओके मस्त मिसी बाहर देखा कैंटीन रही तापर रेडी हो खावाई जावा टाइम है जावा टाइम 11टा रेडी तलू जावा से भाई रूम को गला से समस्ते आसवे समस्त आसला 4-5 जन मिसिक जाऊँ समस्त मिसिक जो चलो खावाई जावा। डोर लॉक करदे ना किए ना ना रूम रे डोर लॉक कर लाइट टा बंद कर रखा तो यहाँ हूँ आम कैंटीन। चलते जा खाई आसला फर्स्ट खाई आसी रूम रे अच्छे तो आ कौन बनैबी आम डेली लाइफ तो यहाँ मानने कम कि ना कम है टाइम हम मेडिकल भी हम तो टे लेट लगे जो पर्यटन है आम रूम रे ही रही आमर आईडी किसी ना ना तो हम बाहर को जाई पारन टे बुलिया भी कौन तो रूम रे ही रोचु तो आउ कौन देखेबी बस आम सका उठुचु बस खाई कैंटीन रू आसिक बस रूम रे रोचु प्रबल तो खरा हो आउ कौन रूम रे सब शुई था बही था बुली था एक एरिया भितर ही बाहर तो कौटे जापार जदि बाहर के जीवी तो तुम देखे पाखर गोटे मॉल अच्छे कौन
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କିଛି କହିବାର ଅଛି ତୁମମାନଙ୍କୁ, ତ କୁଆଡ଼େ ବୁଲେଇ ପାରିବିନି ସିନା କିଛି କହିବି ମୋ ଲାଇଫ୍ ବିଷୟରେ। ଯଦି ମୋ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ଭ୍ଲଗ୍ ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ତ ଯଦି କ'ଣ ଭୁଲ ରହୁଛି କି କ'ଣ ତ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ହଉ ଚାଲ ଲାଇଭ୍ ବିଷୟରେ କିଛି କହିବା। ଫାଷ୍ଟ ବେଡ଼ ଉପରୁ ଯିବା ଭାରି, ଏସି ଲଗାଇ ଦେଇଛି, ବେଡ଼ ଉପରୁ ଯିବା ତାପରେ କଥା ହେବା ହେଲା। ବେଡ଼ ଉପରୁ ଯାଇକି କଥା ହେଉଛୁ। କ'ଣ କରୁଛନ୍ତି? ବସିଥିଲି, ଭାବୁଥିଲି କ'ଣ କହିବି କ'ଣ ନାହିଁ। କ'ଣ ଆଉ କହିବି, ଲାଇଫ୍ରେ ସେମିତି କିଛି ନାହିଁ। ବାସ୍ ଏବେ ତ ଏଠି ଅଛି, କାମ ହେଇନି। ଯେତେବେଳେ କାମ ହେବ ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ସେତେବେଳେ ତ ଆଗକୁ ଗଲେ ଡ୍ୟୁଟି ପଳେଇବି, ଖରାବେଳେ ରହିପାରି ନାହିଁ। ସନ୍ଧ୍ୟା ଟାଇମ୍ରେ ଆଉ ସକାଳେ କେତେବେଳେ ଉଠିବି ସେସବୁ ଆସିବ ବ୍ଲଗ୍ ଗୁଡ଼ା। ଆଉ ଖରାବେଳେ କ'ଣ କରୁଛି କ'ଣ ନାହିଁ ସେଇଟା ଡ୍ୟୁଟିରେ ମୋବାଇଲ୍ ଏଣ୍ଟ୍ରି ନାହିଁ ନା, ସେଇଟା ଦେଖେଇ ପାରିବିନି। ରାତିରେ କ'ଣ କରୁଛି କ'ଣ ନାହିଁ ସେଗୁଡ଼ା ଦେଖିଦେବି ହେଲା। ଆଉ କ'ଣ କହିବିରେ, ଲାଇଫ୍ ଆସ ସେମିତି ଚାଲିଛି, କ'ଣ କରିବା। ଫ୍ୟାମିଲି ଖୁସି ପାଇଁ ବୋଲି ବାହାରକୁ ଆସିବାକୁ ପଡ଼ୁଛି, ସମସ୍ତଙ୍କର ଖୁସି ଅଛି। ବାସ୍ କାମ କର ଭାଇ, ପଇସା କର, ଆଉ କିଛି ନାହିଁ। ତାପରେ ତୁମେ ଗାଁରେ ବସିକି ଖାଇଲେ ବି ସେ ପଇସା ସରିବ। କିଛି କ'ଣ କହୁଛି, ତୁମେ କାମ କରି ଗାଁରେ ରହିବ, ଖାଲି ବହିରେ ଖାଇଲେ ସବୁ ସରିଯିବ ଭାଇ। କାମ କର, ଏଠୁ ଇନକମ୍ କରିଯାଅ, ଘରେ ଗାଁରେ ବିଜନେସ୍ କର, ଚାଲିବ। ହେଲେ ଗାଁରେ ବସିକି ହୁଅନି ପଇସା। କ'ଣ ବି ଗୋଟେ କାମ କର, ଘରେ ବସିକି ସେସବୁ ଚାଲିବ। ହେଲେ ସବୁବେଳେ ଘରେ ବସିକି ଖାଇଲେ ତୁମେ ଯେତିକି ଇନକମ୍ କରିବ ନା କମ୍ ପଡ଼ିବ। ବାହାରକୁ ଆସ, ବୁଲାବୁଲି କର, ଏନ୍ଜୟ କର, କାମ କର, ପଇସା ଇନକମ୍ କର, ଚାଲିବ। ଘରେ ରହିବ କ'ଣ, ଗାଁଟା ସବୁଦିନ କ'ଣ ଦେଖିବ? ସେଇ ଗାଁ, ସେଇ ସାଙ୍ଗସାଥି। ବାହାରକୁ ଆସିଲେ ନୂଆ ସାଙ୍ଗସାଥି ମିଶିଲେ, କଥା ହେଲେ, ନୂଆ କଥା ଜାଣିଲ। ବାହାରକୁ ଆସିଲ, ବାହାରେ ବୁଲିଲ, ଯାହା ବି କିଛି ଡ୍ରିମ୍ ଥିବ ପୂରଣ କରିବ। ବାସ୍ ଗାଁରେ ରହିବ, ସେମିତି କିଛି ନାହିଁ ଯେଉଁଟାକି ସହରରେ ମଜା ଲାଗୁଛି। ନୂଆ ସାଙ୍ଗସାଥି, ଆଉ କ'ଣ। ଆଉ ଗାଁରେ ସବୁ କେମିତି ଚାଲିଛି? ଭଲ ଚାଲିଛି ତ? ଆଉ କ'ଣ, ଆମେ ମେନ୍ ଟାଇମ୍ରେ ସବୁ ପଳେଇ ଆସିଲୁ। ନାଚ ଚାଲିଛି ଏବେ, ଗଞ୍ଜାମର ପ୍ରସିଦ୍ଧ ଯାତ୍ରାଟା। ହଉ ତମେ ସବୁ ମେଲୋଡ଼ି ଫେଲୋଡ଼ି ଦେଖ, ଆଉ କ'ଣ କରିବା। ଆମେ ତ ଏଠି ଆସିଛୁ ଆଉ କ'ଣ କହି। ମୋ ବିଷୟରେ ତ ତମମାନେ ସବୁ ଜାଣିଛ, ମୁଁ କ'ଣ, ମୋ ଗାଁ କେଉଁଠି, ମୁଁ କିଏ, ସବୁ କିଛି ତ ଜାଣିଛ। ଆଉ କ'ଣ କହ, ଆଉ କ'ଣ, ଚାଲ ଶୋଇପଡ଼ିବା ଟିକେ। ଗାଁରେ ବି ତମେ ତ ନାଚ ଦେଖୁଥିବ, କ'ଣ ଆମେ ଯାଉଛୁ ଶୋଇପଡ଼ିବା ଟିକେ। ତାପରେ ଉଠିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଶୋଇପଡ଼ିବା। ହେଇଗଲାଣି ଟାଇମ୍, ଜିମ୍ ଟାଇମ୍, ତ ଜିମ୍ ଯିବା। ଦେଖୁଛି ଜିମ୍ ଗଲାବେଳେ ଜିମ୍କୁ ହୁଏ। ଚାଲ ଜିମ୍ ଯିବା। ଖାଇକି ଜଷ୍ଟ ଆସିଲି, ଶୋଇପଡ଼ିବା ଟାଇମ୍ ହେଲାଣି। ଆଉ କ'ଣ, କାଲି ଦେଖା ହେବା। ରହିଲି, ଜୟ ଶ୍ରୀରାମ।